ଜୟ ଜଗନ୍ନାଥ ବନ୍ଧୁଗଣ, ଆଜି ଆମେ ଜାଣିବା ବର୍ତ୍ତମାନ କିଏ କେଉଁ ପୋଜିସନରେ ଅଛନ୍ତି। ଚାଲନ୍ତୁ, କୁଇଜକୁ ଆରମ୍ଭ କରିବା। ଭାରତର ବର୍ତ୍ତମାନର ରାଷ୍ଟ୍ରପତି କିଏ? ଉତ୍ତର ଦ୍ରୌପଦୀ ମୁର୍ମୁ। ଭାରତର ବର୍ତ୍ତମାନର ଉପରାଷ୍ଟ୍ରପତି କିଏ? ଉତ୍ତର ସି ପି ରାଧାକୃଷ୍ଣନ। ଭାରତର ବର୍ତ୍ତମାନର ପ୍ରଧାନମନ୍ତ୍ରୀ କିଏ? ଉତ୍ତର ନରେନ୍ଦ୍ର ମୋଦି। ଭାରତର ବର୍ତ୍ତମାନର ମୁଖ୍ୟ ବିଚାରପତି କିଏ? ଉତ୍ତର ବି ଆର୍ ଗଭାଇ। ଭାରତର ବର୍ତ୍ତମାନର ଲୋକସଭା ବାଚସ୍ପତି କିଏ? ଉତ୍ତର ଓମ୍ ବିର୍ଲା। ଭାରତର ବର୍ତ୍ତମାନର ମୁଖ୍ୟ ନିର୍ବାଚନ କମିଶନର କିଏ? ଉତ୍ତର ଜ୍ଞାନେଶ କୁମାର। ଭାରତର ବର୍ତ୍ତମାନର ଓକିଲ ଜେନେରାଲ କିଏ? ଉତ୍ତର ଆର୍ ଭେଙ୍କଟରମଣି। ପରବର୍ତ୍ତୀ ପ୍ରଶ୍ନ ଜାଣିବା ପୂର୍ବରୁ ଆପଣମାନେ ଯଦି ନୂଆ ହୋଇକରି ଆମ ଚ୍ୟାନେଲକୁ ଆସିଥାନ୍ତି, ତେବେ ଏବେ ହିଁ ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ କରିଦିଅନ୍ତୁ, ଆଗାମୀ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିବା ପାଇଁ। ଚାଲନ୍ତୁ, ପରବର୍ତ୍ତୀ ପ୍ରଶ୍ନ ଷ୍ଟାର୍ଟ କରିବା। ଭାରତର ବର୍ତ୍ତମାନର ଗୃହମନ୍ତ୍ରୀ କିଏ? ଉତ୍ତର ଅମିତ ଶାହ। ଭାରତର ବର୍ତ୍ତମାନର ଅର୍ଥମନ୍ତ୍ରୀ କିଏ? ଉତ୍ତର ନିର୍ମଳା ସୀତାରମଣ। ଭାରତର ବର୍ତ୍ତମାନର ପ୍ରତିରକ୍ଷା ମନ୍ତ୍ରୀ କିଏ? ଉତ୍ତର ରାଜନାଥ ସିଂହ। ଭାରତର ବର୍ତ୍ତମାନର ବୈଦେଶିକ ମନ୍ତ୍ରୀ କିଏ? ଉତ୍ତର ଏସ୍ ଜୟଶଙ୍କର। ଭାରତର ବର୍ତ୍ତମାନର ରେଳମନ୍ତ୍ରୀ କିଏ? ଉତ୍ତର ଅଶ୍ୱିନୀ ବୈଷ୍ଣବ। ଭାରତର ବର୍ତ୍ତମାନର କ୍ୟାବିନେଟ୍ ସଚିବ କିଏ? ଉତ୍ତର ଟି ଭି ସୋମନାଥନ। ଭାରତର ବର୍ତ୍ତମାନର ପ୍ରଧାନମନ୍ତ୍ରୀଙ୍କ ପ୍ରମୁଖ ସଚିବ କିଏ? ଉତ୍ତର ଶକ୍ତିକାନ୍ତ ଦାସ ଓ ପ୍ରମୋଦ କୁମାର ମିଶ୍ର। ଏହି ଦୁଇ ଜଣ ପ୍ରଧାନମନ୍ତ୍ରୀଙ୍କ ପ୍ରମୁଖ ସଚିବ ଅଟନ୍ତି। ଭାରତର ବର୍ତ୍ତମାନର ଗୃହ ସଚିବର କିଏ? ଉତ୍ତର ହେଉଛି ଗୋବିନ୍ଦ ମୋହନ। ଭାରତର ବର୍ତ୍ତମାନର ପ୍ରତିରକ୍ଷା ସଚିବ କିଏ? ଉତ୍ତର ହେଉଛି ରାଜେଶ କୁମାର ସିଂହ। ଭାରତର ବର୍ତ୍ତମାନର ବୈଦେଶିକ ସଚିବ କିଏ? ଉତ୍ତର ହେଉଛି ବିକ୍ରମ ମିଶ୍ର। ଭାରତର ବର୍ତ୍ତମାନର ଲୋକସଭାର ମହାସଚିବ କିଏ? ଉତ୍ତର ହେଉଛି ଉତ୍ପଳ କୁମାର ସିଂହ। ଭାରତର ବର୍ତ୍ତମାନର ରାଜ୍ୟସଭାର ମହାସଚିବ କିଏ? ଉତ୍ତର ହେଉଛି ପ୍ରମୋଦ ଚନ୍ଦ୍ର ମୋଦି। ଆଜି ପାଇଁ ଏତିକି ଥିଲା। ଆଉ ଗୋଟେ ଫ୍ରେଶ୍ ଭିଡ଼ିଓରେ ପୁଣି ଆମେ କିଛି କୁଇଜ୍ ଡିସ୍କସନ୍ କରିବା। ନେକ୍ସଟ ଭିଡ଼ିଓ କେଉଁ ଉପରେ ଆଣିବା, କମେଣ୍ଟରେ କୁହ। ଆମେ ଚେଷ୍ଟା କରିବୁ ଆପଣଙ୍କ ପାଖରେ ତଥ୍ୟ ଜଣାଇବାକୁ। ଧନ୍ୟବାଦ। ଜୟ ଜଗନ୍ନାଥ।